ପ୍ରୟସ୍ଥଳ ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ଆତ୍ମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ବାଇବେଲର ନୂତନ ନିୟମର ଦ୍ୱିତୀୟ ଥେସଲ ନିକର ଦୁଇ ଅଧ୍ୟାୟ ପଠନ କରିବାକୁ ଯାଉଅଛି ହେ ଭାଇମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କ ଏକତ୍ର ହେବା ସମ୍ବନ୍ଧରେ ତୁମମାନଙ୍କୁ ଅନୁରୋଧ କରୁଅଛି ପ୍ରଭୁଙ୍କ ଦିନ ଅପସ୍ଥିତ ହେଲାଣି ବୋଲି ତୁମେମାନେ କୌଣସି ଆତ୍ମା କି ବାକ୍ୟ କି ଆମମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ କେହି କୌଣସି ପ୍ରକାର ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଅ କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କଠାରୁ ଉନ୍ନତ କରେ ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣଙ୍କୁ ଈଶ୍ୱର ବୋଲି ଦେଖାଏ ମୁଁ ତୁମମାନଙ୍କ ସଙ୍ଗରେ ଥିବା ସମୟରେ ଏହିସବୁ ବିଷୟ ଯେ ତୁମମାନଙ୍କୁ ଥରକୁ ଥର କହିଥିଲି ତାହା କ'ଣ ତୁମମାନଙ୍କ ସ୍ମରଣ ନାହିଁ ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କ'ଣ ବାଧା ଦେଉଅଛି ତାହା ତ ତୁମେମାନେ ଜାଣ କାରଣ ଅଧର୍ମର ନିଗୁଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ ସେତେବେଳେ ସେ ଅଧର୍ମ ପୁରୁଷ ପ୍ରକାଶିତ ହେବ ତାହାକୁ ପ୍ରଭୁ ଯୀଶୁ ଆପଣ ମୁଖରେ ନିଶ୍ୱାସ ଦ୍ୱାରା ସହନ କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ଵାରା ବିନାଶ କରିବେ ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି ଆଉ ଏଥିସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନକରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି କିନ୍ତୁ ହେ ପ୍ରଭୁଙ୍କ ପ୍ରିୟ ପାତ୍ର ଭାଇମାନେ ତୁମମାନଙ୍କ ନିମନ୍ତେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ କାରଣ ଈଶ୍ୱର ଆତ୍ମାଙ୍କ ପବିତ୍ରତା ଓ ସତ୍ୟର ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମମାନଙ୍କୁ ପ୍ରଥମ ଫଳସ୍ୱରୂପେ ମନୋନୀତ କରିଅଛନ୍ତି ସେଥି ସକାଶେ ମଧ୍ୟ ସେ ଆମ୍ଭମାନଙ୍କ ସୁସମାଚାର ଦ୍ୱାରା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି ଅତେବ ହେ ଭାଇମାନେ ସ୍ଥିର ଥାଅ ପୁଣି ଆମ୍ଭମାନଙ୍କ ବାକ୍ୟ କିମ୍ବା ପତ୍ର ଦ୍ୱାରା ତୁମେମାନେ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଅଛ ସେହି ସବୁ ଧରି ରଖ ଆମମାନଙ୍କ ପ୍ରଭୁଜୀ ସୁଖ୍ରୀଷ୍ଟ ନିଜେ ଆଉ ଆମ୍ଭମାନଙ୍କ ପାଇଁ ଯେଉଁ ଈଶ୍ୱର ଆମମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଆମ୍ଭମାନଙ୍କୁ ଅନନ୍ତ ସାନ୍ତନା ଓ ଉତ୍ତମ ଭରସା ଦେଇଅଛନ୍ତି ସେ ନିଜେ ତୁମମାନଙ୍କ ହୃଦୟକୁ ସାନ୍ତନା ଦେଇ ତୁମମାନଙ୍କୁ ସମସ୍ତ ଉତ୍ତମ କର୍ମ ଓ ବାକ୍ୟରେ ସୁସ୍ଥିର କରନ୍ତୁ ଆ ମେନ୍ ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ ଆମ ପ୍ରିୟ ଆପମା ସମସ୍ତଙ୍କୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଆଉ ଏ ବଚନଟି ଯଦି ଭଲ ଲାଗିଅଛି ତ ପ୍ରତ୍ୟେକ ଜଣକୁ ଆପଣମାନଙ୍କର ଯେତେ ଚିହ୍ନା ଅଛନ୍ତି ଭାଇ ବନ୍ଧୁ କୁଟୁମ୍ବ ଯେତେ ଜଣ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମେ